ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଚାଲନ୍ତୁ ବନେଇବା କଖାରୁ ଡଙ୍କର ରାଇ। ତା ପାଇଁ କିଛି ମୁଁ ପରିବା ନେଇଯାଇଛି: ଜହ୍ନି, ଆଳୁ, ବାଇଗଣ, ସାରୁ ଆଉ କଖାରୁ ଡଙ୍କ। ଆପଣ ଚାହିଁଲେ ଏଥିରେ ଆଉ କିଛି ପରିବା ଆଡ଼୍ କରିପାରିବେ। ପରିବା ସବୁ ଛୋଟ ଛୋଟ ପିସ୍ରେ କାଟିଦେବା। ତା ପାଇଁ ଗୋଟେ ମସଲା ବନେଇବା। ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣ। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ପକାଇଛି। ଆପଣ ଯଦି ଅଧିକ ରାଗ ଖାଉଥିବେ, ଆପଣଙ୍କ ହିସାବରେ ପକାଇ ପାରିବେ। ଆଉ କିଛିଟା ଟମାଟର। ଏଠି ମୁଁ ଗୋଟେ କଡ଼େଇ ବସାଇଦେଲି। ଅଳ୍ପ ଟିକେ ସୋରିଷ ତେଲ ନେଲି, ସେଥିରେ ଅଳ୍ପ ଟିକେ ଜିରା ପକାଇଦେଲି। ଏବେ କଟା ହେଇଥିବା ପରିବାକୁ ପକାଇଦେବା। ସବୁ ପରିବାକୁ ଭଲସେ ଭାଜିଦେବା। ତାପରେ କଟା ହେଇଥିବା କଖାରୁ ଡଙ୍କ ପକାଇଦେବା। କିଛି ସମୟ ଭାଜିଲା ପରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପରିବା ସବୁ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ମସଲା ଆଡ଼୍ କରିବା। ଏଇ ତରକାରୀଟା ମୋ ମା ହାତ ତିଆରି, ମୋତେ ବହୁତ ଭଲ ଲାଗେ, ବହୁତ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଦେବା ଆଉ ତାକୁ ଭଲସେ କଷିଦେବା। ମୋ ମା କହୁଥିଲା, ସୋରିଷ ମସଲା ବେଶୀ କଷା ହୁଏନି, କାହିଁକି ନା ସେ ପିତା ହେଇଯାଏ। ସେଥିପାଇଁ ଆମେ ଅଳ୍ପ କଷିଦେବା। ଏବେ ଦେଖନ୍ତୁ, ମସଲା ଟିକେ ହେଇ ଆସିଲାଣି। ପରିବା ସବୁ 80% ସିଝି ସାରିଲା ପରେ ତାପରେ ଆମେ କଖାରୁ ଡଙ୍କର ପତ୍ର ଆଡ଼୍ କରିବା। ଏବେ ଦେଖନ୍ତୁ, ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଆଜି ତାହେଲେ ଗୋଟେ ପଖାଳ ମାଡ଼ ହେଲା ଆଉ। ଏବେ ତା ଦେହରେ ଶାଗ ପକାଇଦେବା ଆଉ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମ ତରକାରୀ ଏବେ ରେଡ଼ି। ଆକୁ ଆପଣମାନେ ପଖାଳରେ ଖାଇପାରିବେ ଆଉ ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଚାଲିଲି ପଖାଳରେ ଖାଇବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।